କଣ କରୁଛ ଏଠି? କଣ କରୁଛ କଣ? आमलेट अंडा आमलेट ଇଏ କଣ ଗାଜର ପିଆଜ ଲଙ୍କା ଅଦା ଆଉ କଣ? धनिया पत्र ହଁ ସେଠୁ ବିଲାତି ବିଲାତିଟା କାହିଁ ଦେଖାଯାଉନି। ଆଉ ବିଟ୍ ଟିକେ ପକଉନ। କଣ ବିଟ୍ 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 ନାହିଁ ବା ବିଟ୍ ଟିକେ ପକାଅ ସନ୍ତୁଳା କରିଦବ ତ ଆଉ ଭଣ୍ଡା ଟିକେ ଟେଷ୍ଟ ଲାଗିବ ବଢିଆ। ସେପଟେ କଣ ବହିଛି ପ୍ୟାନ୍ ତେଲ ପଶି ଯାଇଛି କିନ୍ତୁ ଅଣ୍ଡା ଦେଖା ନାହିଁ। ଇଆଡ଼େ ଗାଜର ବିଟ୍ ସବୁ କଟା ହେଲାଣି। କଣ କହିବ ଅଣ୍ଡାକୁ କେମିତି ଫଟଉଛ ତମେ ମୁଁ ଖାଲି ଦେଖ। ଲୁଣ ପକେଇଲନି ଲୁଣ ପଡ଼ିଛି ଦେଖ ଦେଖ ଅଣ୍ଡାକୁ କେମିତି ଫଟଉଛନ୍ତି। ଫଟୋ କୁଆଡ଼େ ଶିଖିକି ଆଇସେନି ବା ସେଠି ବି ଆ ଦୋକାନରୁ। ମସଲା ତମର ଅଧିକ ହେଇଗଲା କିନ୍ତୁ କଣ କହିଲ ଅଣ୍ଡାଟା କମିଗଲା। ଆଉ ଗୋଟେ ଅଣ୍ଡା ଦରକାର ଥିଲା। ଠିକ ହବ। ଆଉ ଦେଖିବା କର କର ସେପଟେ ପ୍ୟାନ୍ ଲଗଉନ ଗ୍ୟାସ୍ଟା ଲଗଉନ। ମଟନ ହେଲେ ତୁ ଦବୁ ଆମର ଆଜି ମଟନ୍ ବା ମଟନ୍ ନାଇଁ ମଟନ ଚୁଲା ଲାଗିଲା ଆଜି। ଆରେ ହେଇ ଆଉ ଟିକେ ତେଲ ନାଇଁ ମ ତେଲ ତମେ ସେତିକି ଦିଅ ହାଁ ସେତିକି ଆଗ ଗରମ କର। ଆଉ ଟିକେ ଘାଣ୍ଟି ଦେଣି ମନ ଶାନ୍ତି ହଉନି ଘାଣ୍ଟି ଘାଣ୍ଟି। ହଁ ଲୁଣ ଟିକେ କହୁଛି ପକାଅ। ଅଣ୍ଡା ପଡ଼ିଗଲା ଏଥର ନା ଲୁକ୍ ପୁରା ଅଲଗା ପକା। ହାଁ ଅଣ୍ଡା ଲୁକ୍ ପୁରା ଅଲଗା ପ୍ରକାର ଦେଖାଯାଉଛି ଆମ୍ଲେଟ୍ର। ମାନେ ପ୍ରଥମ ଥର ପାଇଁ ଦେଖିଲି ଏମିତି ଆମ୍ଲେଟ୍।